ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ମାଲ ପଞ୍ଚାୟତ ଗନଘୋଷାକାରେ ଅଭାବନୀୟ ଘଟଣା। ଫସିଥିବା ଟ୍ରାକ୍ଟରକୁ ଉଦ୍ଧାର କରିବାକୁ ଯାଇ ଟ୍ରାକ୍ଟର ତଳେ ଚାପି ହୋଇ ପ୍ରାଣ ହରାଇଲେ ଡ୍ରାଇଭର। ଧାନ ରୁଆ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଟ୍ରାକ୍ଟରଟି ଫସି ଯାଇଥିଲା। ଡ୍ରାଇଭର ରାଜେଶ ମୁଣ୍ଡା ଟ୍ରାକ୍ଟରକୁ ବାହାର କରିବାକୁ ଉଦ୍ୟମ କଲାବେଳେ ଟ୍ରାକ୍ଟରଟି ତାଙ୍କ ଉପରେ ଖସି ପଡ଼ିଥିଲା। ଦୀର୍ଘ ସମୟ ଧରି ସେ ଟ୍ରାକ୍ଟର ତଳେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାକୁ କିଛି ଯୁବକ ଜମନକିରା ପୋଲିସକୁ ଖବର ଦେବା ପରେ ପୋଲିସ ଆସି ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନ୍ରେ ଆମ କୋଚିଣ୍ଡା ରିପୋର୍ଟର ସୌମ୍ୟରଞ୍ଜନ ଧଳ ଜଣେ ରହିଛନ୍ତି। ସୌମ୍ୟରଞ୍ଜନ, ଏ ଘଟଣାକ୍ରମଟି କ'ଣ ରହିଥିଲା କୁହନ୍ତୁ ତ। ଯେତେବେଳେ ବର୍ତ୍ତମାନ ସମୟରେ ଚାଷ କାମ ଜାରି ରହିଥିବା ବୋଲେ ପ୍ରଥମେ ଯାଇଥିଲେ କରୁଥିଲେ ବାହାରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଟ୍ରାକ୍ଟର ବାହାରି ପାରିନଥିଲା। ପରବର୍ତ୍ତୀ ସମୟ ଆଉ ଗୋଟେ ଟ୍ରାକ୍ଟର ଯାଇକି ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ଏକମ ହେଇଥିଲା ବେଳେ ବର୍ଷର ଦୁର୍ଘଟଣା ବର୍ଷ ପଡିଥିଲା। ପଡିବା କାରଣରୁ ଟ୍ରାକ୍ଟର ଡ୍ରାଇଭର ତଳେ ଚାପି ହେଇଥିଲା, ତା ଉପରେ ଟ୍ରାକ୍ଟର ପଡିଥିଲା। ଅତି ଗୁରୁତର ଭାବରେ ସେ ଚାକି ଚାପି ହେଇ ରହିଥିଲେ। ପରବର୍ତ୍ତୀ ସମୟ ଯେତେ ବାହାରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ମାତ୍ରାରେ ବାହାରକୁ ବାହାରି ପାରିନଥିଲେ। ଘଣ୍ଟା ଘଣ୍ଟା ଧରି ସେଇ ପାଖାପାଖି 6 ଘଣ୍ଟା ଧରି ସେଇ ସ୍ଥାନରେ ଚାପି ହେଇ ରହିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କଥାଟି ବ୍ୟାପିଲା ପରେ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଏବଂ ଜାଣିନେବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ପହଞ୍ଚିଲା ପରେ ସ୍ଥାନୀୟ ସମାଜସେବୀ ଯୁବକଙ୍କ ସହଯୋଗରେ ତାକୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ, ବାହାର କରିଲେ। ଏବଂ ବାହାର କରିବା ସମୟରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ପରବର୍ତ୍ତୀ ସମୟରେ କୁଚିଲା ମେଡିକାଲ ଦୋକାନ ହେଇଥିଲେ, ଶବର ବ୍ୟବଚ୍ଛେଦ କରାଯାଇଛି। ଶବର ବ୍ୟବଚ୍ଛେଦ କରା ପରେ ଆଜି ତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଓକେ, ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଆଉ କିଛି ସମୟ ପରେ, କିନ୍ତୁ 6 ଘଣ୍ଟା ଧରି ଫସି ରହିଥିଲେ ଡ୍ରାଇଭର ଏବଂ ଶେଷରେ ମୃତ୍ୟୁବରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଣାଇବୁ। ସୌମ୍ୟରଞ୍ଜନ ଧଳ ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ।